ଭଣଇ, ଏ ଅଜା ନାତିଆର ପ୍ରେମ ଆଳାପ ତ ଦେଖିବେ, କିନ୍ତୁ ତା ପୂର୍ବରୁ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେବେ। ଏ ବୁଢାର ଆଶୀର୍ବାଦ ଗଦ ଗଦ ହେଇ ରହିବ। ବୁଢା, ମୁଁ ଟିକେ ଡ୍ୟାନ୍ସଟା ଦେଖିବି ଟିକେ, ହଉଛି ନା ନାଇଁ? ବାଳ ନା। ବେ ଶଳା, ତତେ କହିଲି ଗୋଡ ହାତ ଟିକେ ମଳିଦବାକୁ, ଦିନରେ ମତେ ହାରିକିନି ରଖୁଛି, ଖାଲି ଚାବୁର ଚାବୁର ହଉଛି। ଡିମରା ଶଙ୍କରା। ଆଚ୍ଛା, ତୁ ବୁଢା ଗୋଟେ କାମ କରୁଛୁ, ସବୁବେଳେ ଖାଲି ଗୋଡ ହାତ ଚିପିବା ପାଇଁ କହୁଛୁ, ଆଉ କେବେ ତଟି ଚିପିବା ପାଇଁ କହୁନୁ। ଏକାଥରେ ତଟିଟା ଚିପି ଦେବି କହୁନ, ବୁଢୀ ପାଖରେ ଯାଇ ପହଞ୍ଚୁଛୁ। ଏ, କେଡେ କଥା କଲୁ ରେ ତୁ! ଏ, ଏ, ବୁଢୀ କଥା ମନେ ପକେଇଦେଲୁ। ମୋର ଅପସରୀରେ ଥିଲା ରେ ସେ। ବାଳ ନା। ଆ, ଆ, କେଡେ କଥା ଏ, କଲୁ ରେ ବୁଢା, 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 ଶଳା। ଏ, ଶୁଣ ଶୁଣ ବୁଢା, ଏ, ଗୋଟେ କଥା କହ। ଏ ଯୋଉ ଅପସରୀ ମାନେ କଣ? ସିଏ ଦେଖିବା ପାଇଁ କେମିତି? ହାଁ? ତାକୁ ମାନେ ଡାଉନଲୋଡ କରାଯାଏ ନା ସେ ଜନ୍ମ ହୁଅନ୍ତି? ଚୁବେ ଶଳା, ଡାଉନଲୋଡ ହୁଅନ୍ତି କହିଲା, ଡାଉନଲୋଡ। ଆମ ବେଳେ ସେ ଡାଉନଲୋଡ ଫାଉନଲୋଡ ନୁହଁ ବେ। ତମେ ମାନେ ଯେମିତି ଇଂଲିଶ ଫିଲ୍ମ ଦେଖୁନ କି ବେ, ସେମିତିକା ଆଇଟମ। ଭାଇ ଗୋରି ଗୋରି, ମୋ ବୁଢୀଟା ବି ମତେ ସେମିତି ଲାଗୁଥିଲା। ଏ ଅଜା, ମତେ ଗୋଟେ ଗୋଟେ କଥା କହ। ଇଂଲିଶ ଆଇଟମ ତ ସବୁ ଗୋରା ଗୋରା, I ବି ବହୁତ ଗୋରା ଥିଲା। ହେଲେ ତୁ କାଳିଆ ହୁଆ, ତୋ I ସହିତ ବଗ ସହିତ କାଉ ଯେମିତି ଯୋଡି ଲାଗୁଛି, ସେଇଭଳି ଲାଗୁଥିଲା। ହେଲେ ବୁଢୀକି କେମିତି ପଟେଇଲୁ? ଖେଳଟା କୋଉଠି ଷ୍ଟାର୍ଟ ହେଲା ବୁଢା? କହିଲେ କହିଲେ ଟିକେ ଶୁଣିବି। ନା ରେ ଧନମଣି, ଆମ ଜମାନାରେ ସେ ଖେଳ ମେଳ ନଥିଲା। ଆମ ଜମାନାରେ ବାହାଘର ପରେ ଚଉଠି ରାତିରେ ଯାଇ ମୁହଁ ଚାହାଁ ଛୁଇଁ ହଉଥିଲୁ। ଆଚ୍ଛା, ହେଲେ ବୁଢା, ଗୋଟେ କଥା କହ। ଯେତେବେଳେ ଫାର୍ଷ୍ଟ ଟାଇମ ବୁଢୀର ମୁହଁଟା ଦେଖିଲୁ, ସେତେବେଳେ ତତେ କଣ ଲାଗିଥିବ କହିଲୁ? ପୁରା ବଡି ହିଟ୍ ହେଇଯାଇଥିବ ପୁରା, ହାଁ? ଏ, ନାଇଁ ନାଇଁ ନାଇଁ, ଆବେ ହେ, ଏ, ମୋ ବାହାଘର ପୂର୍ବରୁ ମୋର ଆହୁରି ଦିଟା ସହିତ ଅ, ଅ, ଥିଲା କନେକ୍ସନ। ମତେ କଣ ତୋ ଭଳିଆ ଭଳିଆ ଭାବୁଛୁ ତୋ ଶଳା? ଏ ବୁଢା, ଏ ଏ, ଧଡିଆ କଣ କହୁଛୁ? ଦେଖ ଦେଖ, ମୋ ଆଇଟମକୁ ଦେଖ ବୁଢା, ଦେଖ ଭଲ କି ଦେଖ। ଦେଖ। ଆରେ ଏ ଟୋକିର କଣ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅଜାଗାରେ ଉଠିଗଲା ପରି ଲାଗୁଛି। ମାନେ? ଆ, ଆର ନାକୁଟା ଆଖି ଉପରେ ଅଛି, ଆଖିଟା ନାକ ଉପରେ ଅଛି। ଆଉ ଏ ଟୋକିଟା ତ ଡ୍ରେସ ପିନ୍ଧିଛି, ଆଉ କଣ ସବୁ ଦେଖି ହଉଛି? ଏ ଏ, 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 ବୁଢା, ମୋ ମାଣ୍ଡୁ ବିଷୟରେ ସେମିତି କହନି ହେଲା। ମୋ ହୃଦୟ ଫାଟି ଯାଉଛି। ମୋ ମାଣ୍ଡୁ ବିଷୟରେ ସେମିତି କହନି ତୁ ବୁଢା। ଚୁପ ଶଳା, ଶୁଖିଯିବ ନା ଖୋଳରୁ ଝଡିଯିବ ବେ? ଆ? ତୁ ଖାଲି ମୋବାଇଲରେ ଫଟୋ ରଖି କଟକ ପୁରୀ କରୁଥା, ସେପଟେ ଆଉ କିଏ ଗୋଲକନା ହୋଟେଲ ନେଇଯିବ ରେ ପୁଅ ବୁଲେଇବାକୁ, ନା ବେ? ଏ ଏ ବୁଢା, ଏମିତି କହିବୁ ଯଦି ତୋ ତଣ୍ଟି ଚିପି ଦେବି। ତୋ ତଣ୍ଟି ଚିପି ଆଜି ଏଠି ବିସର୍ଜନ କରିଦେବି। ଚୁପ ଶଳା, ତୋର ଆଜି ପର୍ଯ୍ୟନ୍ତ ଉଠୁନି, ତୁ ମତେ ବିସର୍ଜନ କରିବୁ? ଏ ଏ ବୁଢା, କଣ ଉଠୁନି? ହଁ? ଆବେ, ତୋ ନିଶ ଦାଢି ବେ। ଅଜା, ଅଜା, ଗୋଟେ କଥା କହ। ତୁ ଯେତେବେଳେ ବାହା ହେଇଥିଲୁ, ସେତେବେଳେ ତୋତେ ଯୌତୁକରେ କଣ କଣ ସବୁ ଦେଇଥିଲେ? ଆମ ବେଳେ ମତେ ଦେଇଥିଲେ ଗୋଟେ ହାଇ କ୍ଲାସ ସାଇକେଲ, ଗୋଟେ ଫିଲିପିସ୍ ରେଡିଓ ଆଉ ଗୋଟେ ଏଚଏମଟି ଘଣ୍ଟା। ହଁ, ଆମ ବେଳୁ ସେୟା ଯୌତୁକରେ ମିଳିଥିଲା ରେ ବାପ। ଆଜିକାଲି ତମ ମାନଙ୍କୁ ସବୁ ଫଟୋ ଫଟିଆ ବାଇକ ଗୋଟେ ମିଳୁଛ, ପେଁ ପେରା କରି ପଳଉଛ। ଆମ ବେଳେ କଣ ସେଇଆ ଥିଲା? ଆମେ ଦିନ ମାନ ସାଇକେଲ ପେଲି ପେଲି ଆସିବୁ, ରାତି ହେଲେ ଆଇକୁ ନିହାତି ଗୋଟେ ହିଷ୍ଟ୍ରିଆ ବୁଢା ଖଣ୍ଡେ, ଲାଜ ଶର୍ମ ବଲିଆର କିଛି ଗୋଟେ ଗୋଟେ ହେୟାରରେ ନଥାଏ। ଚୁପ ଶଳା, କଥାଟାକୁ ପୁରା ତ ଶୁଣେ। ଦିନ ମାନ ସାଇକେଲ ପେଲି ପେଲି ବୁଲୁଥିଲି, ରାତି ହେଲେ ଘରକୁ ଆସି ଆଈକୁ ତା ଘର କାମରେ ଟିକେ ସାହାଯ୍ୟ କରୁଥିଲି। ଭାକୁଡା ଶଳା, କଥାଟାକୁ ନ ଶୁଣିକି ଏ ଗାଜିପ କହୁଛି। ଆଚ୍ଛା ଅଜା, କହିଲୁ କହିଲୁ, ମୁଁ ବାହା ହେଲା ବେଳକୁ କଣ ଯୌତୁକରେ ବାଳ ନେଇକି ନା। ଆସିବି? ତୁ ବାହା ହେଲେ ତୋ ମାଇପକୁ ତ ଆଣିବୁ ଆଣିବୁ, ତା ସାଙ୍ଗରେ ତୋ ମାଇପର ଆଈକୁ ନେଇକି ପଳିଆ। ଆବେ, ମୁଁ କାହିଁକି ଆଉ ଫାଙ୍କା ବସିବି? ମୁଁ ମଧ୍ୟ କାମରେ ଲାଗି ପଡିବି ଆଉ। ହିଷ୍ଟ୍ରିଆ ବୁଢା ଖଣ୍ଡେ ଗୋଟେ। ଆଚ୍ଛା ପିଲାମାନେ, ପ୍ରୋଗ୍ରାମଟା ତ ଦେଖିଲେ, ଆହୁରି ଭଲ ପ୍ରୋଗ୍ରାମ ଆଣିବୁ। ଆଉ ଚ୍ୟାନେଲର ନାଁଟା କିନ୍ତୁ ମନେ ରଖିଥ। ଚ୍ୟାନେଲର ନାଁଟା ହଉଛି ଆର କେ ଓଡ଼ିଆ କମେଡି। ସବସ୍କ୍ରାଇବ କରିବେ ଆଉ ଲାଇକ୍ କରିବେ ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ବୁଝିଲ ପିଲାମାନେ, ଏ ବୁଢାର ଧୋତି ଟେକା ଆଶୀର୍ବାଦ ରହିଲା।